ପ୍ରୟାସ ତରଫରୁ 23ତମ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳରେ ଆଜି ସ୍ଥାନୀୟ ମନି ଷ୍ଟାଡିୟମ ଠାରେ ପ୍ରୟାସ ପକ୍ଷରୁ ରାବଣ ପୋଡ଼ି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ରଥ ଏବଂ ପୌରପାଳିକା ପୌରାଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ପାତ୍ରଙ୍କ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କୁ ଉତ୍ତରୀ ଏବଂ ଫୁଲ ତୋଡ଼ା ଓ ବ୍ୟାଜ୍ ଦେଇ ସ୍ୱାଗତ କରାଯାଇଥିଲା। ତାପରେ ଢେଙ୍କାନାଳ ଜିଲ୍ଲାର କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ବିଶେଷ ଏବଂ ସମାଜସେବୀମାନଙ୍କୁ କେନ୍ଦ୍ରମନ୍ତ୍ରୀ ସମ୍ବର୍ଦ୍ଧନା କରିଥିଲେ। ପ୍ରୟାସ ପକ୍ଷରୁ ବିଭିନ୍ନ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ରାବଣଠାରେ ଅଗ୍ନି ସଂଯୋଗ କରାଯାଇ ରାବଣକୁ ପୋଡ଼ାଯାଇଥିଲା ଏବଂ କଟକ ଆଠଗଡ଼ ବ୍ଲକ ତିଗିରିଆ ଅଞ୍ଚଳର ବାଣ ବ୍ୟବସାୟୀଙ୍କ ଦ୍ୱାରା ବିଭିନ୍ନ ଆକାଶବାଣୀ ବାଣ ପ୍ରଦର୍ଶନ କରାଯାଇଥିଲା। ଶେଷରେ ବାପୁକର ମଞ୍ଚ ପରିଚାଳନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରାବଣ ପୋଡ଼ି ଉତ୍ସବରେ ଢେଙ୍କାନାଳ ସହର ପ୍ରାୟ 10,000 ଦର୍ଶକ ଉପସ୍ଥିତ ଥିଲେ। ପ୍ରୟାସ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତିରେ ଏହି 23ତମ ରାବଣ ପୋଡ଼ି ଉତ୍ସବଟି ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କାନାଳରୁ ଲିପୁନ ବେହେରାଙ୍କ ରିପୋର୍ଟ, ବିବିକେ ଓଡ଼ିଶା ନ୍ୟୁଜ୍।